ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ଅଁଳା ନବମୀରେ ଆମ ଗାଁର ସବୁ ମାଆ ମାନେ ମିଶି ଅଁଳା ଗଛ ମୂଳରେ ପୂଜା କରୁଛନ୍ତି। ସମସ୍ତଙ୍କର ମଙ୍ଗଳ କରନ୍ତୁ ବୋଲ ବାବା। ପୌରାଣିକ କଥା ଅନୁସାରେ ଥରେ ମା ଲକ୍ଷ୍ମୀ ପୃଥିବୀ ଭ୍ରମଣରେ ଆସିଥିଲେ। ସେ ଶିବ ଆଉ ବିଷ୍ଣୁକୁ ଏକା ସାଙ୍ଗରେ ପୂଜା କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ସେ ଅଁଳା ଗଛରେ ଶିବ ଓ ବିଷ୍ଣୁଙ୍କର ଗୁଣ ଦେଖିବାକୁ ପାଇଥିଲେ। ତେଣୁ ଅଁଳା ଗଛକୁ ସ୍ୱରୂପ କରି ସେ ପୂଜା କରିଥିଲେ। ଅଁଳା ଗଛ ମୂଳରେ ଭୋଜନ ପ୍ରସ୍ତୁତ କରି ସେ ଉଭୟଙ୍କୁ ଖାଇବାକୁ ଦେଇଥିଲେ। ସେଇଦିନଠାରୁ ଅଁଳା ଗଛ ମୂଳରେ ପୂଜା ଆଉ ଭୋଜନର ପ୍ରଥା ଆରମ୍ଭ ହୋଇଛି। ଆଉ ଏଠି ମଧ୍ୟ ଆମ ମା ମାନେ ପ୍ରସାଦ ସେବନ କରି ଏବେ ରୋଷେଇ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି। ଆମ ଗାଁରେ କିନ୍ତୁ ଯେଉଁ ପୂଜା ପର୍ବ ହଉ, ରବି ଜେଜେ ଠାକୁରଙ୍କ ସେବା କରିବାରେ ଆଗୁଆ ଥାଆନ୍ତି। ଆଜି ଖବର ନ ଦେଇ ମୋ ଭାଣେଜୀ ଆଉ ନଣନ୍ଦମାନେ ଆସିଛନ୍ତି, ସେଥିପାଇଁ ମୁଁ ମୋ ଶାଶୁ ଘରକୁ ପଳେଇ ଆସିଛି। ଠିକ୍ ଅଛି। ଯେହେତୁ ମୁଁ ନୂଆ ବୋହୂ, ବଡ଼ ପାଟିରେ ତ ଡାକି ପାରିବିନି। ଏଇଟା ହେଉଛି ମୋ ଡାକିବାର ତରିକା। ଏ ଠିକ୍ ମୋ ପୁତୁରା ଜାଣିପାରି ଧାଇଁ ଆସିଲେ। କି ହସ ଦେଖ! ଏ, ତମ କେତେବେଳେ ଖୋଜିଲାଣି? କହିଲ, କୁଆଡ଼େ ଯାଇଛ? କାହା ଭିଡ଼ିଓ କରୁଛ? ତମରି ଭିଡ଼ିଓ ଆଜି ଅପଲୋଡ଼ କରିବି। କି ହସ! ତାପରେ କିଛି କାମ ତ ନଥିଲା, ଆମେ ସମସ୍ତେ ମିଶି କିଛି ଫଟୋ କ୍ଲିକ୍ କରିଥିଲୁ। ସେ କାର କରିଥିବେ। କୋଉଠି? ମାଛ ହାଟ ଭିଜାନ ବୁଝି। ହଁ, ମୁଁ ଠିଆ ହେଇଥିଲି। ଗୋଟେ କାର୍ ଥୁଆ ହେଇଥିଲା। ତମେ କେମିତି ଦେଖିଲ? ଆଉ ସ୍କୁଲ ଆଗ ଠିଆ ହେଲା ଗୋଟେ କେନ୍ତା କଲ, ଗୋଟେ ଘିଅ କଲର। ହଁ, ୟେସ୍। କ'ଣ ଓ ମୋ ଆଇଡ଼ିରେ ସବସ୍କ୍ରାଇବ୍ କରିଦିଅ। ମୁଁ କରିସାରିଛି ଆଗ। ଏତେ ବୁଦ୍ଧି ମୁଣ୍ଡରେ, ଜବର ବୁଦ୍ଧି ମୁଣ୍ଡରେ। ଆଗ କରିସାରିଛି। ମୁଣ୍ଡରେ ଜବର ବୁଦ୍ଧି। ଏଇଠି, ଏଇଠି ଦେଖ ସବୁ। କରିସାରିଛି। ପୁରା ରେଡ଼ି ଆଉ। ମୋ ଶାଶୁଘର ଗ୍ରାମରେ ପ୍ରତିବର୍ଷ ଅଁଳା ନବମୀ ଦିନ ଶ୍ରୀ ଶ୍ରୀ ଆରତତ୍ରାଣ ଗାଦିଙ୍କର ଜନ୍ମଦିନ ଉପଲକ୍ଷେ ହୋମଯଜ୍ଞ ଓ ଚତୁର୍ଥ ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଥାଏ। ସମସ୍ତେ ଗାଦିଙ୍କୁ ଦର୍ଶନ କରି ପ୍ରସାଦ ସେବନ କରନ୍ତି। ମଧ୍ୟ ମୋ ପରିବାର ସହିତ ଦର୍ଶନ କରି ମୋ ବାପ ଘରକୁ ଫେରି ଆସି ଲୁଡୁର ବର୍ଥଡେ ସେଲିବ୍ରେସନ୍ କରିଥିଲୁ। Happy birthday to you. Happy birthday to you. Happy birthday, dear Ludu and Gelu. Happy birthday to you.